ଯାହାଙ୍କର ସ୍ପଷ୍ଟବାଦୀ ଏବଂ ସରଳ ଗୁଣ ତାଙ୍କୁ ସ୍ୱକୀୟ ପରିଚୟ ଦେଇଛି। ସମ୍ମାନସ୍ପଦ ନାରାୟଣ ଚନ୍ଦ୍ର ସାହୁ ମହୋଦୟ, ରାଜ୍ୟ ଓବିସି ମୋର୍ଚ୍ଚାର ସଂଯୋଜକ, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ, ଏବେକାର ପଧାନୀର ସରପଞ୍ଚ ମିଥୁନ ଭାଇ, ଗଣେଶ ଭାଇ ଆଗକୁ ଆସିବେ, ତାଙ୍କର ବିଜେପି। जदि आपणको आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।